ନମସ୍କାର ଓଡ଼ିଆ ମିଡ଼ିୟମ୍ ଅନ୍ଲାଇନ୍ ଷ୍ଟଡ଼ି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଆଜି ଆସନ୍ତୁ ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ଏହାର ଚାରୋଟି ଭିଡ଼ିଓ ଆମେ ଏହା ପୂର୍ବରୁ ଅପଲୋଡ଼୍ କରିସାରିଛୁ ଆଜି ପାର୍ଟ ଫାଇଭ୍ ଭିଡ଼ିଓ ଅପଲୋଡ଼୍ କରୁ କରୁଛୁ ଏବଂ ଆଜି ଏଥିରେ ଆମେ ବାକ୍ୟର ପ୍ରକାର ଭେଦ ପଢ଼ିବା ତେବେ ଏହା ପୂର୍ବରୁ ମୁଁ କହି ରଖେ କି ଯଦି ଆମ୍ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ କଥାଟି ଶୁଣିବାକୁ ଯେପରି ଲାଗେ ଏକ ପ୍ରବାଦ ৰচি ঠিক সেইপৰি আম চেল কু আপে যেতিয়া দেখুবে সত্তে নূ নূ লাগু সেইপাই নিশ্চিতভাৱে আম ভি আপোনাৰ প্ৰথমে পহঁচা সবসক্ৰাইব আৰুয়াৰ কৰো বা প্ৰকাৰভেদ তাৰপিছত ইয়াত পূৰ্ব পঢ়িছিলে বাক্য হ'ল উপযুক্ত অৰ্থবোধক পদ সংহতিৰ উপযুক্ত সমাহাৰ গঠিত বাক্যৰ ৰূপ পদসংহতি দৃষ্টিৰু নিৰ্ধাৰিত হু ତେବେ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର ଉଭୟକୁ ମୁଖ୍ୟତଃ ବାକ୍ୟର ରୂପ ବୋଲି କୁହାଯାଏ ତେବେ ବାକ୍ୟ ରୂପ କ'ଣ ନା ଦୁଇ ପ୍ରକାର ରହିଛି ଗଠନାତ୍ମକ ରୂପ ପ୍ରକାର୍ୟାମକ ରୂପ ତେବେ ଗଠନାତ୍ମକ ରୂପରେ ମୁଁ କହିଥିଲି ଗୋଟେ ସୂତ୍ର ସଜଉ ଜମି ସରଳ ବାକ୍ୟ ଯୌଗିକ ବାକ୍ୟ ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ ତ ଏ ଏଗୁଡ଼ିକ ଆମେ ଏଗୁଡ଼ିକ ତ ଆମେ পঢ়ি চাৰিছে তাৰ আজি প্ৰকাৰ্যাত্মক ৰূপ পঢ়িবা প্ৰকাৰ্যতক ৰূপেৰে প্ৰথমে অঁ বিবৃতি সূচক বাক্য দ্বিতীয়ৰে অঁ আদেশ বা অনুৰোধ সূচক বাক্য তৃতীয়ৰে অঁ প্ৰশ্নসূচক বাক্য চতুৰ্থৰে অঁ বিস্ময়সূচক বাক্যঞ্চমৰে অঁ নাস্তি সূচক বাক্য ইয়াৰ গোটেই চৰ্টকাট সূত্ৰ কৰি দিয়া হৈছিল অ বা আ বিনা বিপ্ৰ অ মানে অনুৰোধ বা আদেশ সূচক বাক্য বি মানে বিবৃতি সূচক বা্যানে নাতি সূচক বাক্য বি মানে বিস্ময়সূচক বাক্য মানে প্ৰস্ন সূচক বাক্যাসে দেখি না বাক্যগুড়িকাক্যৰ প্ৰকাৰ প্ৰকাৰ্যগত ৰূপ মানে প্ৰকাৰ্যতক ৰূপ বাক্যৰ প্ৰকাৰ্যগত ৰূপ তেনে দেখন্তু বৃতি সূচক বাক্য প্ৰথমে আছিলা ଏବର୍ଷ ପ୍ରବଳ ଶୀତ ହୋଇଛି ତାହେଲେ ଏହି ବାକ୍ୟଟି ଶୀତ ବିଷୟରେ କିଛି କହୁଛି କବିଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି ତେବେ କବିଙ୍କ ମଧ୍ୟରେ ସାରଳା ଦାସ ମାନେ କବି କବିଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଆଦିକବି ଅଟନ୍ତି ତେଣୁ ଆଦିକବି ବିଷୟରେ କହୁଛି ତେଣୁ ପ୍ରଥମ ବାକ୍ୟର ଶୀତ ସମ୍ପର୍କର ଦ୍ୱିତୀୟ ବାକ୍ୟର ସାରଳ ଦାସଙ୍କ ଆଦିକବି ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ଦିଆଯାଉଛି ମାନେ କୌଣସି ବିଷୟରେ ଗୋଟିଏ ବିବୃତ୍ତି ପ୍ରଦାନ କରାଯାଉଛି ବିବୃତ୍ତି ମାନେ ଗୋଟିଏ କ'ଣ গোটেই বাক্য গোটেই কথা প্ৰয়োগ কৰা যদি তাহতি সূচক বাক্যবি মানে সাৰল দাস আদি কবি অটন্ত তেঠাৰে সাৰল দাস বিষয়ে কোৱা যাওঁ যা বিষয় বৃতি মানে বিষয়ৰে কোৱা যাওক এ বৰ্ষ প্ৰবল শীত হৈ শীত বিষয়ে কোৱা যাওঁ যা বিষয়ে কোৱা যাব তেণু যে কোন গোটেই নিৰ্দিষ্ট জিনিছ বিষয় যদি কোৱা যায় ত'লে তাক বূচক বা্য কোৱা যায় এবৰ্ষ প্ৰবল শীত হৈ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି ତେଣୁ କ ନମ୍ବର ପ୍ରଶ୍ନରେ ଶୀତ ସମ୍ପର୍କରେ କିଛି ତଥ୍ୟ ଦିଆଯାଇଛି କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ତେଣୁ ସାରଳା ଦାସ ବିଷୟରେ କିଛି ତଥ୍ୟ ଦିଆଯାଇଛି ତେବେ ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ବିବୃତ୍ତି ସୂଚକ ବାକ୍ୟ କୁହାଯାଏ ତେବେ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ ଆସନ୍ତୁ ଦେଖିନେବା ତେବେ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ସୂଚକ নিৰ্দিষ্ট বিষয় নিৰ্দিষ্ট বিষয়ৰে ক'ত অৰ্থাৎ নিৰ্দিষ্ট বিষয়ক বৃতি বা বক্তব্য প্ৰকাশ কৰক্যূচক বা্যুয তাত লিখি নেব প্ৰশ্ন বিবৃতি সূচক বাক্য কাহ কুহায় উত্তৰবি জানছে যে নিৰ্দিষ্ট বিষয়ক বৃতি বা বক্তব্য প্ৰদান কৰো বাক্যকু বৃতি সূচক বা কোৱা যায় ତେବେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ ଖ ନମ୍ବର ଦିଆଯାଇଛି ଘରଟାକୁ ସଫା କରିଦିଅ ତେବେ ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ ଏଠାରେ କ'ଣ ରହିଛି ଦେଖି ଦେଖିନେବା ଯେ ମୋତେ ଟିକିଏ ସାହାଯ୍ୟ କରନ୍ତୁ ତାହେଲେ ଅନୁରୋଧ ସୂଚକ ବାକ୍ୟ କୁହାଯାଉଛି ଏବଂ ଘରଟାକୁ ସଫା କରିଦିଅ ଘରଟାକୁ ସଫା କରିଦିଅ ଅର୍ଥାତ୍ ଜଣଙ୍କୁ ଆଦେଶ ଦିଆଯାଉଛି ତେଣୁ ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରଦର୍ଶିତ ହେଉଛି ତେଣୁ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ ତେବେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ତ ଆମେ ପଢ଼ି ସାରିଲେ ଏବେ ଆସନ୍ତୁ ଆମେ ପଢ଼ିବା ପ୍ରଶ୍ନସୂଚକ ବାକ୍ୟ ପ୍ରଶ୍ନସୂଚକ ବାକ୍ୟ କାହାକୁ କୁହାଯାଏ ନା ତ ଦେଖିବା ପ୍ରଥମ ଉଦାହରଣ ଉଦାହରଣ କହ ତୁମେ କେବେ ଆସିଲ ପ୍ରଶ୍ନ ଚିହ୍ନ ଅଛି ନିଶ୍ଚିତ ଭାବରେ ପ୍ରଶ୍ନ ସୂଚକ ବାକ୍ୟରେ ପ୍ରଶ୍ନ ଚିହ୍ନ ନିଶ୍ଚୟ ଥିବ ଖ ଆଜି କେତେ ତାରିଖ ପ୍ରଶ୍ନ ଅଛି ପ୍ରଶ୍ନ ଚିହ୍ନ ଅଛି ତେଣୁ ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି ତେଣୁ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ ତାହେଲେ ପ୍ରଶ୍ନଟି ଲେଖିନେବା ଯେ ପ୍ରଶ୍ନସୂଚକ ବାକ୍ୟ କାହା କୁହାଯାଏ ନା କୋଣ ଉତ୍ତର ବି ମଧ୍ୟ ଲେଖିବା କ'ଣ ନା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ পূর্ব প্রশ্ন অনুরোধ বা আদেশ সূচক বাক্যর প্রশ্নটিয়েখিনেবা যে অনুরোধ সূচক বাক্য কুয়া যায় অনুরোধ সূচক বাক্য কাহ কুয়া যায় অনুরোধ ভাব প্রকাশ করুক বাক্যু অনুরোধ সূচক বাক্য কুয়া সেইপর আদেশ সূচক বাক্য কাক কুয়া যায় না আদেশ ভাব প্রকাশ করুত বাক্যুক আদেশ সূচক বাক্য কুযায় তবে বিস্ময় সূচক বাক্য বর্তমান আসবে এটা দে বিস্ময় চিহ্ন অ সতৰে তুমে আছিল এঠাৰে বিস্ময় চিহ্ন অ বিস্ময় মানে আশ্চ পচাৰিবা তেবে উভয় বাক্যৰে বিস্ময় বা আশ্চৰ্য ভাৱ প্ৰকাশিত হৈছিপ্ৰ এই দুইটি বাক্য হওক কণ না বিস্ময়সূচক বাক্য তে বিস্ময়সচক বাক্য কাহ কোৱা যায় প্ৰশ্ন তব উত্তৰ কণ লিখিবা ন বিস্ময় ভাৱ প্ৰকাশ কৰক্যু বিস্ময়সূচক বা কোৱা যায় যেপৰি প্ৰশ্ন ভাৱ प्रकाश करु वाक्य को प्रश्न सूचक वाक्य कह ठीक से विस्मयूचक विस्मय सूचक भाव विस्मय सूचक भाव प्रकाश कर वाक्य को विस्मय सूचक वाक्य कह विस्मय भाव प्रकाश कर वाक्य को विस्मय सूचक वाक्य कह तबे नास्ति सूचक वाक्य कह कहुए प्रथम क उदाहरण देख वा रीता द्वारा ए काम के हेबना ही तेणु ना ही अच्छी निश्चित भाव नास्ति सूचक वाक्य जमापड़ তোমাৰ নিয়ম মই পাি পাৰিবি নাই ইয়াত গোটেই নাস্ত সূচক বা উভয় বাক্যৰ নাচি ৰ সূচনা মিলিছে বা ন মানে সূচনা মিল এই তেণু যিহেতু নাচি সূচনা মিলিছে তে এইটাই গোটেই দুইটি হ'ব ক নম্বৰ ক ন্বৰ দুইটা চাৰা হ'ল নাস্তি সূচক বা নিশ্চিত নাহি বা নাণি থ সে নিশ্চিত ভাবে আর প্রয়োগ যদি বাক্যের হয়ে তাহলে সে দুইটা নিশ্চিত ভাবে নাচক সূচক নাচক বাক্য হয়ে তবে প্রশ্ন যে না্তি সূচক বাক্য কাহ কুয়া যায় না্তি সূচনা প্রদান করুক বাক্য না সূচক বাক্য কুয়া না সূচনা প্রদান কর্যুস্তি সূচক বাক্য যায় তবে আজ তো আমি পড়ি সারে এবং আজ ଆଜିର ତୁମ ପାଇଁ ଆଜିର ପ୍ରଶ୍ନାବଳୀ ରହିଛି ଏଇ ପ୍ରଶ୍ନାବଳୀ ବହିରେ ଅଛି ତୁମେମାନେ ବହିରୁ କରିପାରିବ କିଛି ଅସୁବିଧା ନାହିଁ ତେଣୁ ପଢ଼ି ନେବ ପଢ଼ି ନେଇକି ପ୍ରଶ୍ନାବଳୀ କରି ସମ ପ୍ରଶ୍ନାବଳୀ ସବୁ ଉତ୍ତର ଖାତାରେ ଲେଖି ନୋଟ୍ କରି ମୋତେ ହ୍ଵାଟ୍ସଆପ୍ କରିଦେବ ତେଣୁ ପ୍ରଶ୍ନ ଗୁଡ଼ିକ ପଢ଼ିନେଉଛି ମୁଁ ବାକ୍ୟର କେତୋଟି ରୂପ ଅଛି ଦ୍ୱିତୀୟ ନମ୍ବର ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ତୃତୀୟ ନମ୍ବର ଅର୍ଥ ପ୍ରକାଶ ବା ଭାବପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ଚତୁର୍ଥ ସରଳ ବାକ୍ୟ କାହାକୁ କୁହନ୍ତି ଦୃଷ୍ଟାନ୍ତ ସହିତ ବୁଝାଅ ମାନେ ଉଦାହରଣ ସହିତ ବୁଝାଅ ପଞ୍ଚମ ଜଟିଳ ବାକ୍ୟ କ'ଣ ଉଦାହରଣ ଦେଇ ଦର୍ଶାଅ ଷଷ୍ଠ ଯୌଗିକ ବାକ୍ୟ କହିଲେ କ'ଣ ବୁଝ ଦୁଇଟି ଦୃଷ୍ଟାନ୍ତ ଦିଅ ସପ୍ତମ ତୁମ ମନରୁ ଗୋଟିଏ ପ୍ରଶ୍ନ ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣକର ଅଷ୍ଟମ ପ୍ରଶ୍ନ ପ୍ରଧାନ ବାକ୍ୟ କାହା କୁହନ୍ତି ନବମ ପ୍ରଶ୍ନ ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝ ଦଶମ ପ୍ରଶ୍ନ ତଳ ବାକ୍ୟଗୁଡ଼ିକୁ ପଢ଼ି କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ ତୁମେ କ'ଣ କାମକୁ ପାରିବ ମଦନ ଦ୍ୱାରା ଖ ନମ୍ବର ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ ଗ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗ ନିଅ ଏଇ ଚିଠିଟା ଡାକବାକ୍ସରେ ପକାଇ ଦିଅ ଉ টাকাটি দিও বাবু চ আজি কি টান খরা তে এ বাক্যগুড় কেউ কেউ প্রকার কোণ কোণ প্রকার্য রা এবং কি প্রকার বাক্য রয়েছে তা আমি লেখিনে এবং মতো হাটসঅপ করা মো হাটসঅপ নম্বর লেখি নিউটু নাইন ডবল সিক্স এইট কিছু পিলা লেখু না ଏବଂ ସେମାନଙ୍କୁ ବିଶେଷ ଭାବରେ କହୁଛି କି ସେମାନେ ନିଶ୍ଚିତ ଭାବରେ ଲେଖି ହ୍ୱାଟ୍ସଅପ୍ କରନ୍ତୁ ଯାହାଦ୍ୱାରା କି ମୁଁ ଜାଣିପାରିବି ତୁମେମାନେ ପାଠ ପଢ଼ୁଛ ଏବଂ ପାଠ ଦ୍ୱାରା ଆମେ ଓଡ଼ିଆରେ ନିଶ୍ଚିତ ଭାବରେ ପଞ୍ଚାନବେ ପଞ୍ଚାନବେ ସତାନବେ ଅଠାନବେ ପର୍ଯ୍ୟନ୍ତ ଆମେ ମାର୍କ ରଖିପାରିବା ସେଥିପାଇଁ ମାନେ ଆମକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଏବେଠୁ ଯଦି ଆମେ ପରିଶ୍ରମ ନ କରିବା ତେବେ କିଛି ହେବ ନାହିଁ তেমু আজ আজর ক্লাস কু এটি রকুছু আগামী ক্লাস আপন মানে দেখু দেখুত নমস্কার